गुड इवनिंग पिलाମାନେ ଆଜି ପଢ଼ିବା ଭୌତିକ ବିଜ୍ଞାନ ନବମ ଶ୍ରେଣୀର ଭୌତିକ ବିଜ୍ଞାନ। ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ ସେୟାର କରନ୍ତୁ, ଧୁମଧାମରେ ସେୟାର କରନ୍ତୁ। ଆପଣ ଯଦି ଗୋଟେ ଲାଇକ୍ ବା ସବସ୍କ୍ରାଇବ୍ କରିବେ ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ତେଣୁ ଆମେ ସବୁବେଳେ ଅନଲାଇନ୍ ଶିକ୍ଷା ଦେଉଥିବୁ। ଆମ ଚତୁଃପାର୍ଶ୍ୱ ଲକ୍ଷ୍ୟ ଆମ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କଲେ ଆମେ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ବସ୍ତୁକୁ ଦେଖିପାରିବା। ବସ୍ତୁ କାହାକୁ କୁହାଯାଏ? ଦେଖନ୍ତୁ ଏଇଠି ଲେଖା ହେଇଛି ଆମ ଚତୁଃପାର୍ଶ୍ୱରେ ଯେଉଁ ବସ୍ତୁ ଦେଖନ୍ତୁ, ଏବେ ବହି ଚୌକି, ଯେଉଁ ଟିଭି, ଆଲମାରି, ଯେଉଁ ସବୁକୁ ନେଇ ବସ୍ତୁ କୁହାଯାଏ। କାହାକୁ କୁହାଯାଏ? ଏହି ବିଶ୍ୱରେ ଥିବା ସମସ୍ତ ଦ୍ରବ୍ୟ ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକ ନାମ କରନ୍ତି ପଦାର୍ଥ ବୋଲି ନାମକରଣ କରିଛନ୍ତି। ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ, ଖାଦ୍ୟ ଖାଉଥିବା ପଥର, ମେଘ, ଏହା ଜଣେ ଗୋଟେ ପଦାର୍ଥ। କ୍ଷୁଦ୍ର ଆମେ ପ୍ରଶ୍ୱାସ ନେଉଥିବା ବାୟୁ, ତାରା, ସୂର୍ଯ୍ୟ ଏଭଳି ଗୋଟେ ପଦାର୍ଥ। ଏପରିକି ଜଳବିନ୍ଦୁ ଓ ବାଲି କ୍ଷୁଦ୍ର କଣିକାରେ ମଧ୍ୟ ପଦାର୍ଥ ଅଟେ। ଉପରେ ଦର୍ଶାଯାଇଥିବା ପ୍ରତ୍ୟେକ ଜିନିଷ ଅଥବା ଆମ ଚାରିପାଖରେ ପ୍ରତ୍ୟେକ ଜିନିଷ ଅଥବା ଆମ ଚାରିପାଖରେ ଥିବା ସମସ୍ତ ଜିନିଷ ବସ୍ତୁ କିଛି ସ୍ଥାନ ଅଧିକାର କରିଥାଏ। ଏହାର କିଛି ବସ୍ତୁତ୍ୱ ରହିଥାଏ। ଅନ୍ୟ ଅର୍ଥରେ କହିଲେ ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଏବଂ ଆୟତନ ଅଛି। ଆଦିମ କାଳର ମନୁଷ୍ୟ ସର୍ବଦା ତାହାର ଚତୁଃପାର୍ଶ୍ୱରେ ବୁଝିବାକୁ ଚେଷ୍ଟା କରି ଆସିଅଛି। ପ୍ରାଚୀନ ଭାରତୀୟ ଦାର୍ଶନିକ ମତରେ ସମସ୍ତ ପାଞ୍ଚଗୋଟି ମୌଳିକ ନେଇ ଗଠିତ। ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। କ'ଣ କୁହାଯାଏ? ପଞ୍ଚତତ୍ତ୍ୱ। ଆଦିମ କାଳରୁ ଯେତେବେଳେ ଟୋଟାଲ ଏଡ଼େ ଗୋଲାକାର ପୃଥିବୀରେ ପ୍ରଥମେ ଗୋଟେ ଅଣ୍ଡା ଆସିଲା। ସେଇ ଅଣ୍ଡାରେ ମଣିଷ ସବୁ ଜନ୍ମ ହେଲେ। ଦେଖନ୍ତୁ ମୁଁ କହିଦେଉଛି। ଆଦିମ ମାନେ ପ୍ରାଚୀନ ଭାରତକୁ ଦାର୍ଶନିକ ମତରେ ବହୁ ପାଞ୍ଚଗୋଟି ମୌଳିକକୁ ନେଇ ପଞ୍ଚତତ୍ତ୍ୱ ଗଠିତ। ଦେଖନ୍ତୁ ଏହାକୁ ଅଣ୍ଡରଲାଇନ୍ ମୁଁ କରିଦେଇଛି। ଆପଣମାନେ ଏହାକୁ ନୋଟ୍ ପଏଣ୍ଟ ହିସାବରେ ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ସେଗୁଡ଼ିକ ହେଲା ମାଟି। କେଉଁଟା ପଞ୍ଚତତ୍ତ୍ୱ କାହାକୁ କୁହାଯାଏ? ପ୍ରାଚୀନ ଭାରତୀୟ ମୌଳିକ ଦାର୍ଶନିକ ସମସ୍ତ ପାଞ୍ଚଗୋଟି ମୌଳିକକୁ ନେଇ ଗଠିତ। ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ସେଗୁଡ଼ିକ ହେଲା ମାଟି, ଜଳ, ବାୟୁ, ଅଗ୍ନି, ଆକାଶ। ପଞ୍ଚଜଗତ ବା ପଞ୍ଚତତ୍ତ୍ୱ କୁହାଯାଏ। ଏହାକୁ ନୋଟ୍ କରିନେବେ। ମୁଁ ଅଣ୍ଡରଲାଇନ୍ କରିଦେଇଥିଲି। ସେମାନଙ୍କ ମତ ଅନୁସାରେ ସେମାନଙ୍କ ମତରେ
ଗୋଟେ ହେଉଛି ସଜୀବ ଓ ନିର୍ଜୀବ। ସଜୀବ ମାନେ ଯେଉଁଗୁଡ଼ିକ ବଞ୍ଚି ରହିଥାନ୍ତି ତାହାକୁ ସଜୀବ ଓ ଅନ୍ୟଟାକୁ ନିର୍ଜୀବ ବୋଲି କୁହାଯାଏ। ଏହି 5ଟି ମୌଳିକକୁ ନେଇ ଗଠିତ ପ୍ରାଚୀନ ଗ୍ରୀକ୍ ଓ ଦାର୍ଶନିକ ଏହି ଶ୍ରେଣୀ ବିଭାଗ କରିଥିଲେ। ଆଧୁନିକ ଯୁଗରେ ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ଏକ ସମାନ ଭୌତିକ ଧର୍ମ ଓ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏହି ସମୟରେ ଭୌତିକ ଗୁଣ ସମ୍ପର୍କରେ ଅଧିକ ଜାଣିବା, ପଦାର୍ଥର ରାସାୟନିକ ଗୁଣ ପରବର୍ତ୍ତୀ ଆଲୋଚନା କରିବା। ଏବେ ଆମେ ପଢ଼ିବା ପଦାର୍ଥର ଭୌତିକ ଗଠନ ବା କଣିକାକୁ ନେଇ ଗଠନ। ଏହା ପଢ଼ିବା। ଦୀର୍ଘକାଳ ଧରି ପୃଥିବୀ ସମ୍ବନ୍ଧରେ ଦୁଇ ପ୍ରକାର ଭିନ୍ନ ମତ ପ୍ରଚଳିତ ହୋଇ ଆସିଥିଲା। କେତେକଙ୍କ ମତରେ ଅବିଚ୍ଛିନ୍ନ, ଯଥା କାଠ, କାଚ, କାଗଜ। ଅନ୍ୟମାନଙ୍କ ମତରେ ପଦାର୍ଥକୁ କଣିକା ନେଇ, ଯେପରି ବାଲି। ଦୀର୍ଘ ଦିନରେ ଏହା ଚାଲୁଥିଲା। ମୁଁ ଅଣ୍ଡରଲାଇନ୍ କରିଦେଇଛି, ଆପଣମାନେ ଚାହିଁଲେ ଏହାକୁ ପଢ଼ିପାରିବେ। ଏଇଟା ତୁମ ପାଇଁ କାମ ଦେଇଛି, ଏହାକୁ ପଢ଼ିଦେବେ, ଭଲସେ ପଢ଼ିଦେବେ, ବଢ଼ିଆ ସେ ବୁଝିବେ। ଏବେ ପଢ଼ିବା ପଦାର୍ଥର କଣିକା ଗୁଡ଼ିକ ଯେତେ ଛୋଟ। ଏଇଟା ମଧ୍ୟ ଆପଣମାନେ ବଢ଼ିଆ ସେ ପଢ଼ିଦେବେ। ଫୁଲ୍ ମାଇଣ୍ଡ ଖଟାଇ ଆପଣମାନେ ପଢ଼ନ୍ତୁ, ବଢ଼ିଆ ମନେ ରହିବ। ପଟାସିୟମ୍ ପାରଙ୍ଗନେଟ୍ ବଦଳରେ ଡେଟଲ୍ ମିଳି ମଧ୍ୟ କରିପାରିବେ। ବାରମ୍ବାର ଲୁଣ କରକୁ ଦ୍ରବଣ କଲେ ଡେଟଲ୍ ଉପସ୍ଥିତିରେ ଗନ୍ଧକୁ ସାହାଯ୍ୟ କରିଥାଏ। ଗନ୍ଧରୁ ସହଜେ ବାରି ହେବ। ଏବେ ପଢ଼ିବା ପଦାର୍ଥର କଣିକାର ଧର୍ମ କ'ଣ? ପଦାର୍ଥର କଣିକାର ମଧ୍ୟରେ ଥିବା ଫାଙ୍କା ସ୍ଥାନ ରହିଛି, ଏହାକୁ ଆମେ ବର୍ଣ୍ଣନା କରିବା। ଏହା ସବୁ ତୁମ ପାଇଁ କାମ ଦେଇଛି। ଏତିକି ରହୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।